ଉଦ୍ଦେଶ୍ୟରେ ଜଗନ୍ନାଥ ଦୟାରୁ ଆଜି ନିମନ୍ତ୍ରଣ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନ୍ଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ ମା ସମଲିଙ୍କ ଆଶୀର୍ବାଦରୁ ଆଜି ଭଲରେ ନିମନ୍ତ୍ରଣ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ଭଲ ଭାବରେ ଥିଲେ ବୋଲି ମୁଁ କୃତଜ୍ଞ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି ପହିଲାରୁ ମୁଁ ଗୋଟେ କଥା କହିମି ଯେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଡିସିଜନକୁ ଗ୍ରହଣ କରିଛନ୍। ଆଜି ସମ୍ବଲପୁର ଜିଲ୍ଲା ବିକାଶରେ ଠକ୍ ହୋଇଯାଇଛେ, ତେଣୁ ରାଜ୍ୟ ସାଂଗଠନିକ ସମ୍ପାଦକକୁ ପଠାଇଛନ୍ ଲୋକସଭା ପ୍ରାର୍ଥୀ କରି ଏବଂ ଗୋଟେ ପ୍ରମାଣ କଲେ ଯେ କୌଣସି ପ୍ରକାର ପାତର ଅନ୍ତର ନାହିଁ ତାଙ୍କର ସେ ଯେଉଁ ବିଚାର, ଗୋଟେ ଗରିବ ପିଲାକୁ ଯିଏ ଟିକେଟ୍ ନ ପାଇବା କଥା କିଏ କେବେ ଆଶା ବି ନାହିଁ କରିଥିଲେ, ମୋର ବାଗରେ ଗୋଟେ ଗରିବ ପିଲାକୁ ଟିକେଟ୍ ଦେଇଛନ୍ ଏବଂ ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେବା କରବାର ସୁଯୋଗ ଦେଇଛନ୍। ଆଜି ଆପଣମାନେ ଦେଖିଥିବେ ଯେ ସମସ୍ତେ ନିଜ ଇଚ୍ଛାରେ ଆଜି ମାନେ ଆକଳନ ବି କରାଯାଇ ନପାରେ ଏତେ ଭିଡ଼ ଥିଲା, ଏଟା ଆମ ପାଇଁ ଗୋଟେ ଆଶୀର୍ବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।